प्रथम सोमवार काली ठाकुर पाखे समस्ते पानी ढाड़े आम ए जाऊँ माँ दर्शन करने दादा मोर समस्त जाऊँ लोकनाथ पाक ढाड़े काली ना प्राय लोक निज निज गाँव भी ढालुं 100 to 99% लोक जाऊँ माना प्रभु लोकनाथ पाक तो लोके चंदनपुर पहुँची गले आम चंदनपुर पानी बुड़ाऊँ देखिए कितने लोक आसमी पानी लोक तो प्रबल प्रथम सोमवार पे लोकों भिड़ प्रबल लोक टोटल गाड़ी नहीं पड़े लोक काली नहीं काली उठे काली बुढ़ी नहीं ढाले जय बाबा रेडी जना पड़ी गोटे गोटे आज रविवार ना शनिवार काली तो ढाड़े जना पड़ी ना सही कथा तो ये पचा लोक नहीं ये पचा लोक बुरी लोक खाली धड़ा बना पानी पुणी मटुआ लोक आज रही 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 स्टपेज मारिक जाऊँ सैया नुह कौन जे ये एटा बाटी
ମାନେ ମୋ ମନେ ଯେଉଁଟା ଡାଉଟ୍ ଥିଲା ସେଟା ଆଜି ପୂରଣ ହେଇଗଲା ମାନେ ଫିଲଅପ୍ ହେଇଗଲା ଲୋକଙ୍କୁ ପଚାରିଲେ ଜଣା ପଡ଼ିଗଲା ଜିନିଷ କେଉଁଠି ଆମେ ଏବେ ଆସିକି ଦକ୍ଷିଣକାଳୀଙ୍କ ପାଖାପାଖି ଆସିକି ପହଞ୍ଚି ଗଲେଣି। ଏବେ ଆସିକି ପହଞ୍ଚିଗଲେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପାଖରେ। ଆମେ ଏବେ ଯିବା ଗୋଡ଼ ଧୋଇବା ମାଆଙ୍କ ପାଖକୁ ଯିବା, କାରଣ ଆମେ ବହୁତ ଦୂରରୁ ଆସିଲେ ନା, ତେଣୁକରି ଆମେ ପୋଖରୀରେ ଗୋଡ଼ ଧୋଇବା ମାଆକୁ ଦର୍ଶନ କରିବା। ଆମେ ଯାହାଙ୍କ ପାଖକୁ ଆସିଥିଲେ ଆଜି ଆମେ ତାଙ୍କ ପାଖରେ ଆସି ପହଞ୍ଚି ସାରିଲେଣି। ମା ଦକ୍ଷିଣକାଳୀଙ୍କ ପାଖରେ ଆମେ ପହଞ୍ଚି ସାରିଲେଣି। ମାଆକୁ ମୋର କୋଟି କୋଟି ପ୍ରଣାମ। ଆମର ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବରକୁ ମା ସଦାବେଳେ ଘଣ୍ଟ ଘୋଡ଼େଇକି ରଖିଥାହେଲା। ମା କାର ବାହାଘର ଶଳାର ଦକ୍ଷିଣକାଳୀ ଗୋଟେ ମୋ ସାଙ୍ଗକୁ ଦେଖା ବହୁ ଭାଗ୍ୟର କଥା। ଆମ ହିରୋ ହେଇଛି ମୋ ସାଙ୍ଗର ହିରୋ ଏଇଟା। ଗୋଟେ ହାଇ କରିଦେଲ ପୁଅ, ହାଇ କରିଦେ ଯିବୁଲେ ପାଖକୁ ଆସ ନହେଲେ ଟିକେ ଟିକେ ଆସ ରେ। ହଁ ସବୁ ତ ଆକ୍ଟିଭ। ଏବେ ତ ମା ଠାକୁରଙ୍କ ଦର୍ଶନ ହେଇଗଲା। ଆମେ ଏବେ ଚାଲିଲୁ ଦାଦାର ମୋର। ନା ଦାଦା ଆମର ତ ଭଙ୍ଗା ଏକ୍ସେଲ। ତମେ ଚଲା ଏଇ ଭିତରଟା ତମେ ଚଲା, ତାପରେ ମୁଁ ଚଲେଇବି। ଆମ ହିରୋ ହୋଣ୍ଡା ବାହାରି ପଡ଼ିଲା ତରକ। ଫ୍ରଣ୍ଟଟା ନେଇଯିବି ବୋଲି
ଏବେ ଆମେ ମାଆକୁ ଦର୍ଶନ କରିଦେଲେ ପୁରା ଭଲ ମାନେ ଯେମିତି ଦର୍ଶନ କରିବା କଥା ସେମିତି ଦର୍ଶନ ହେଇଗଲା। ମାଆକୁ ସିନ୍ଦୁର ଲାଗିଛି ଦେଖିପାରୁଥିବେ। ମାନେ ଆଜି ମାନେ ବହୁତ ବଢ଼ିଆ ଦିନ ଅଛି, ସଂକ୍ରାନ୍ତି ଅଛି, କାଲି ଅଛି ସୋମବାର, ମାନେ ପ୍ରଥମ ମାନେ ଶ୍ରାବଣ ମାସର ପ୍ରଥମ ସୋମବାର। ଲୋକ କାଲି ପାଣି ଢାଳିବେ। ଆମର ମାନେ କହିବାକୁ ଗଲେ ପୁରା ବହୁତ ବଢ଼ିଆ ଦିନ ଆଜି ଗୋଟେ ସଂକ୍ରାନ୍ତି ମାଆକୁ ଦର୍ଶନ ହେଇଗଲା। ଏବେ ଆମେ ଦର୍ଶନ ସାରିଲେ ଆମେ ଯିବା। ଯଦି ଆପଣମାନେ ଟିକେ ଆସନ୍ତୁ ସବୁ ଦର୍ଶନ କରିବାକୁ ଚାହୁଁଛନ୍ତି ଆପଣମାନେ, ଆମର ପୁରୀରୁ କଟକ ମେନ୍ ରୋଡ଼ ବାଁ ପଟେ ବୀରଗୋବିନ୍ଦପୁର ବୋଲି ଗୋଟେ ଗାଁ ଅଛି, ସେଇଠି ଆମ ମା ଦକ୍ଷିଣକାଳୀ ରହୁଛନ୍ତି। ଦର୍ଶନ କରିବି ଚାଉଳିଆ ମଉସା କ'ଣ କଟକ ଆଇଥିଲ। ଏବେ ମଉସାଙ୍କୁ ତ ଦେଖିଲେ ନିମାପଡ଼ାରୁ ସେ ଆସିଛନ୍ତି ପାଣି ଭାର ନେଇକି। କାଲି ପ୍ରଥମ ସୋମବାର ନା, ଲୋକନାଥଙ୍କ ପାଖକୁ ଯାଉଛନ୍ତି ପାଣି ଢାଳିବେ। ଯାହା ହଉ ଠାକୁରଙ୍କୁ ଏଠି ଯାଉଛି, ସମସ୍ତଙ୍କ ମନସ୍କାମନା ଠାକୁର ଯାଉଛନ୍ତି ମନ କରିଦିଅନ୍ତୁ। ଆମ ଗାଡ଼ିରେ ତେଲ ପକାଇବା, ପେଟ୍ରୋଲ ପମ୍ପରେ ଆମେ ଛିଡ଼ା ହେଇଛେ। ମୁଁ ଗୋଟେ ପେଟ୍ରୋଲ ପମ୍ପ ସାଇଡ଼୍ରେ ଗୋଟେ ମାନେ ଶିବଙ୍କ ପ୍ରତିମୂର୍ତ୍ତି ଦେଖିଲି, ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ବି ସେୟାର ଦେଖାଉଛି, ଦେଖିବେ ସେଟାକୁ। ଦେଖିପାରୁଛନ୍ତି ଶିବଙ୍କ ପ୍ରତିମୂର୍ତ୍ତି, ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା। ये हूँ मार देखो बढ़िया डिजाइन भी अच्छी। सबुठ तो बेस्ट जिनस हूँ यहाँ देखी आम भारत आई लव पुरी। बढ़िया आर्ट गुड़ा बढ़िया ना शिव मूर्ति सब तो फाइबर रही कम सब फाइबर रे। मोर एक्चुअली लेकिन पूरा हाई स्पीड रे पड़े आसुंती मार्केट रू बाहर ले धीरे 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 हाउला हाउला करके पूरा बाहर पड़े पेट्रोल पंप तेल पकई तेल पुरे पानी पुरले से किए वर्षा दिन साफ शिव भाई अरे भाई बाइक 50 दिन कटक बाबा आउट देखिए मुझे देखिए पूरा हाउले हाउले रोड साइड रे गाड़ी आसिक अटकीगला भाई चाह पीवा
କୋଉଠି ଆମେ ନଷ୍ଟ କଲୁ? ଆମେ ଲୋକଙ୍କୁ ଦେଖଉଛୁ, ଆମେ ଏହା କରୁଛୁ, ତମେ ଟିକେ କର, ନହେଲେ ଏଇ ଜାଗାକୁ ଆସ, ଭାଇଙ୍କ ପାଖକୁ ଟିକେ ଚାହା ପିଅ। ତାତିଛି କି ପିଉନି। ସନ୍ଧ୍ୟାବେଳେ ଚାଟା ଭାରି କଡ଼ା।